ସମ୍ବଲପୁର ଜେଲ୍ନେ କର୍ମଚାରୀର ଅଭାବ ବହୁତ ପଛର ହେବା ନୂଆ କର୍ମଚାରୀ ନିଯୁକ୍ତି ବି ନାଇଁ ହେବାର ସହରରେ ଅପରାଧ ଦିନକେ ଦିନ ବଢ଼ି ଚାଲିଛେ ଆର୍ ଫି ଦିନ ଅପରାଧୀକେ ଧରିକିନା ଜେଲ୍ ପଠାଉଛେ ପୁଲିସ ହେଲେ ଦରକାର ହିସାବରେ ଜେଲ୍ କର୍ମଚାରୀ ନାଇଁନ ସିଆଡ଼େ ଯେ କଏଦୀ ଫିର୍ ଦରକାର ଠାନୁ ଅତକା ହେଲେନ ଦେଖୁନି ରିପୋର୍ଟ ସମ୍ବଲପୁର ଜେଲ୍ନେ କର୍ମଚାରୀ ଅଭାବ ଦରକାର ନୁ ଅତକା କଏଦୀ ଥାଇକି ବି ନାଇଁନ କର୍ମଚାରୀ 704 ଜାଗାରେ ରହୁଛନ୍ 850 ନୁ ଅତକା କଏଦୀ 76ଟା ଜେଲ୍ ୱାର୍ଡର ରହିବା ବଦଲେ ଅଛନ୍ 54ଟା ୱାର୍ଡର ସମ୍ବଲପୁର ସହରରେ ଦିନକେ ଦିନ ଅପରାଧ ବଢ଼ୁଛି ଫି ଦିନ ପୁଲିସ କାହାକେ ନା କାହାକେ କେନ୍ ଅପରାଧେ ଗିରଫ କରିକି ଜେଲ୍କେ ଆଣୁଛନ୍ ହେଲେ ସମ୍ବଲପୁର ମଣ୍ଡଳ କାରାଗାର ଜେଲ୍ରେ କଏଦୀ ହିସାବେ କର୍ମଚାରୀ ନାଇଁନ ଦରକାର ଠାନୁ ଅତକା କଏଦୀ ରହିଥିଲେ ବି ଜେଲ୍ନେ କର୍ମଚାରୀର ଅଭାବ ଅଛି ମଣ୍ଡଳ କାରାଗାରରେ 704 ଜନ କଏଦୀ ରହିବା କଥା ହେଲେ 850 ନୁ ଅତକା କଏଦୀ ରହୁଛନ୍ ଆର୍ ନିୟମ ହିସାବେ 6 ଜନ କଏଦୀକେ ଜଣେ ଲେଖେନ୍ ଜେଲ୍ ୱାର୍ଡର ରହିବା ଦରକାର ହେଲେ ଜେଲ୍ରେ 76ଟା ଜେଲ୍ ୱାର୍ଡର ରହିବା ବଦଲେ ଅଛନ୍ 54ଟା ୱାର୍ଡର ଆମ ଟୋଟାଲ ଷ୍ଟାଫ୍ ରହିବା କଥା ଆଜ୍ଞା 76 ଯେଉଁଟାକି ଏବେ 13 ଜଣ ଖାଲି ଅଛି ଆଉ ବାକି ସମସ୍ତେ ଅଛନ୍ତି କେତେ ଜଣ ଟ୍ରେନିଂ ଅଛନ୍ତି ସେମାନେ ଟ୍ରେନିଂ ଯାଇଛନ୍ତି ଏବେ ଆଜ୍ଞା ରିସେଣ୍ଟ ଅଛନ୍ତି 847 ଜଣ ଅଛନ୍ତି ଖାଲି ଜେଲ୍ ୱାର୍ଡର ନାଇଁ ସେ ଆସିଷ୍ଟାଣ୍ଟ ସବ୍ ଆସିଷ୍ଟାଣ୍ଟ ଜେଲର ପଦ ବି ଭିଲ୍ ଖାଲି ପଡ଼ିଛି ଯାହା ଲାଗି ଜେଲ୍ ପରିଚାଳନାରେ ବନେ ସମସ୍ୟା ହେଉଥିବାର ଅଭିଯୋଗ କରିଛନ୍ ଲୋକମାନେ ସିଆଡ଼େ ଜେଲ୍ ବାହାରୁ ଚକାଚକ ଥିବାର ବେଲ୍କେ ଭିତରେ ଖାଲି କହିଛନ୍ ବୁଦ୍ଧିଜୀବୀ ସମ୍ବଲପୁର ଜେଲ୍ ମଣ୍ଡଳ କାରାଗାରଟା ବହୁତ ବଡ଼ କାରାଗାର ଏଥିରେ ଆଗରୁ 5-6 ଜିଲ୍ଲା ବି ସାମିଲ ଥିଲା କିନ୍ତୁ ବହୁତ ବିରାଟ ଏଥିରେ କର୍ମଚାରୀ ବି ଅଭାବ ଗୋଟେ ଗୋଟେ କଏଦୀ ଅପେକ୍ଷା ଗୋଟେ କଏଦୀ 6-6 ଜଣ କଏଦୀ ଗୋଟେ ଗୋଟେ ୱାର୍ଡର କର୍ମଚାରୀ ନିୟୋଜିତ ହେବା କଥା ଯେଉଁଟାକି ସମ୍ବଲପୁର କାରାଗାର ନାହିଁ ଯେଉଁଟାକି ପରିସ୍ଥିତି ବିଗିଡ଼ି ଯାଉଛି ବାହାରୁ ଦେଖୁଛି ଚକାଚକ ଲାଗୁଛି କଲର୍ ଫଲର୍ ନେଇକି ସବୁକିଛି କାମ ଦେଖିଲେ ଜଣାପଡ଼ୁଛି ବହୁତ କିଛି କାମ ହେଉଛି ଆପଣଙ୍କ ଭିତରକୁ ଗଲେ ଆପଣ ଦେଖିପାରିବେ ଜାଣିପାରିବେ ଯେ ଭିତରେ ଯେଉଁ ବ୍ୟବସ୍ଥା ରହିବା କଥା ତାହା ନାହିଁ ସେଲ୍ମାନଙ୍କର ଯେଉଁ ଅବସ୍ଥା ଅଛି ଆପଣ ଦେଖିଲେ ପାଖରୁ ଯାଇକି ଦେଖିଲେ ଆପଣ ଅନୁଭବ କରିପାରିବେ ସେ ସମସ୍ୟାର ସମାଧାନ ହେବା ଦରକାର କର୍ମଚାରୀର ନିଯୁକ୍ତି ଯେଉଁ ହିସାବରେ ହେବା କଥା ସରକାର ସେହି ହିସାବରେ ଚିନ୍ତା କରୁନାହାନ୍ତି ଗୋଟେ ଆଡ଼େ ଜେଲ୍ନେ ଦରକାର ଠାନୁ ଅତକା କଏଦୀ ରହୁଛନ୍ ଆର୍ ଗୋଟେ ଆଡ଼େ ଜେଲ୍ରେ ଦରକାର ହିସାବରେ କର୍ମଚାରୀ ନାଇଁନ ଯାହା ଲାଗି ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛନ୍ ଲୋକମାନେ ସମ୍ବଲପୁରରୁ କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆକର ସଙ୍ଗେ ମଳୟ ଭୟଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।